ovos de cu... তুমি গল গল গাত গল আমি সব পুরাই দিয়ে সে গলা পরে কাড়িবা নমস্কার নুয়া গুটিয়ে কাচ মার্কা ভিডিও নেই পলে আইলি যেমন চ্যানেলে নুয়া আছেন চ্যানেলকে সাবস্ক্রাইব করি বেল আইকনকে দবাই দিও আর ভিডিওকে লাইক করে দিও খালি আইপিএল দেখনি তার সাথে ওপিনিয়ন দেখি ঢের সারা প্রাইজ জিত লোটস 365.in রে এটি বহু সারা কোশ্চেন রহব যেমন কি হুইল উইন দ ম্যাচ হুইল উইন দ টচ এমতি 50 রু অধিক কোশ্চেন রহব যেটা কি আপনার ওপিনিয়ন দেখি জিতি পারবে কাফি সারা প্রাইজ লোটস 365 রে যাকে রেজিস্টার করো আর পাও 365 র বোনাস এটি আপনাকে 1 টু 1 24 আওয়ার কাস্টমার সাপোর্ট মিলবো আর এটি খেলতে 10 মিলিয়ন রু অধিক ইউজার এটি ক্রিকেট কু ছাড় দিলে 200 রু অধিক কোশ্চেন আছে যেটা কি আপনার ওপিনিয়ন দেখি জিতি পারবে ঢের সারা প্রাইজ নওয়াজুদ্দিন সিদ্দিকী সুনীল শেট্টি কাজল অগ্রওয়াল উর্বশী রাউতেল নেহা শর্মা ভালি বড় বড় সেলিব্রিটি মানে ইয়ার ব্র্যান্ড আবাসডর অছেন তন লেট কোন পাই জলদি যাঁতু রেজিস্টার করন্তু lotus365.in রে পিন কমেন্ট রে লিংক আছে আজ্ঞা ইয়ে হুচি মঙ্গরাজপুর গা এই গাঁ রে বাসা করন্তি দি ভাই ধণ্ড আউ ধমণা কোন শলা গপি কি ঝাড় হয়েগলানি কিছু কথাবার্তা নাই হে শলা কোন করছিল এটি মান্ডু সাঙ্গে কথাই ঝাড় কাটছিল মান্ডু সাঙ্গে কথাই কান্থ বারাউছিল তোতে শ্বশুর পুয়া আউ কিছু মিলানি কান্থ বারাউছিল আরাম যা শ্বশুর পুয়া কান্থটাকে গাড়ে গাড়ে ছ জায়গা কাউ হগিলা ভাগ করসাইলেন ও বাবু দাদি টিকে শুনল হ্যাঁ তো বিবেক টিকে গাঁ কু ডাকুনি তো গোটে ছোট ছুয়া ভাই কম হচ্ছ গোটে বয়স্ক লোক লুঙ্গি টানি পড়াইব দিন রাত খালি গাঁ রে বুল কাম ধন্দা কিছু নাই আরে দি ভাই যাক ভৌণী পয়সার চলুছ ওকার দেখ যাচ্ছি আসিল আস পদাকু আস আস ম পদাকু আস এইটি ঠিয়া হব ম কোন ভিড়ুছি হ্যাঁ ঘর ভিতরে কোন করতুলা কোন করতুলা ঘর ভিতরে কোন টিভিটা 24 ঘন্টা নগাই দেই পাল্লা দেখুছ মতে কুয়নি কি পাল্লা দেখুছ হে পুষ্পাঞ্জলি সব পাল্লা করতুলা রে দেখুছিলি কোন হল যাও না দাও বাহাই কিটা ঘরে রইব পুষ্পাঞ্জলি সাউ আইও রে মা কেই খন লুগা সাফা করনি মো স্ত্রীর অতি সবু বেলে গটে টিভিটা লগে দেই দেখু দউছ বাবু যা কোন বড় ঝিয়া পয়সা দউছি বলি আমি তমু সেই পয়সা রে রজ দলি রে ঝুললেইবু ঝুললেইবু তমুকু ঝুলিব এটি ମୋ ଝିଅ ପଇସା ଦଉଛି ମୁଁ ପାଟି କରନି ଝିଅ ବାପା ବାପା ହିସାବ ରୁହ ନହେଲେ ମୋ ହାତ ଉଠି ଯାଇପାରେ ଯେମିତି ସାନ ଭାଇ ଘରେ ସବୁ କାମ କରୁଛ ସେମିତି ମୋ ଘରେ କାମ କରିବ ନହେଲେ କାଲିଠାରୁ ଖାଇବାକୁ ଦିଆଯିବ ଯା ଚୁପଚାପ ଘର କାମ କରିବ ଯା ମ ଓ ବାପା ବାପା ଟିକେ ଶୁଣିଲ ତ ବା କହିଥିଲି ସେ କୁକୁଡ଼ା ଫାର୍ମରେ ଗୁହ ଗୁହ ଉଠେଇବ କୁକୁଡ଼ା କେତେଟା ଅଣ୍ଡା ଦେଲେ ଗଣିବ ଏଠି କ'ଣ କରୁଛ ମୁଁ ଅଣ୍ଡା ଗଣିବି ଆଉ କ'ଣ ମୁଁ ଗଣିବି ଚୁପଚାପ ଚାଲ ହେ କ'ଣ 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 ବାପା ଯିବେ ହଁ ବାପା ଏଇ ଭଲ ସେପଟେ ସଫା କରିବ ଯା ବାପା ମୋ ପାଖକୁ ବାପା ଆମ ଘରେ କାମ କରିବ ଶଳା ଚିଞ୍ଚୁ ମତେ ଦେଖିଛ ମତେ ନାନି ଫୋନ କରିଛି ନାନି ତା ମୁହଁ ନାନି ନମସ୍କାର ନାନି ନମସ୍କାର କ'ଣ କହୁଥିଲୁ କି ଆରେ ବାପାଙ୍କ ପାଇଁ ଯୋଉ 5000 ପଠେଇଲି ପାଇଲୁ ହଁ କାଲି ଯୋଉ 5000 ପଠେଇଥିଲୁ ବାପା ହର୍ଲିକ୍ସ ପି ଦେଲେ ଖର୍ଚ୍ଚ ସମ୍ଭାଳି ହଉଛି ଆଉ ବାପା କ'ଣ କରୁଛନ୍ତି ନା ବାପା ବାପା ଖାଇପି ଶୋଇଲେଣି ନାନି 7000 ପଠେଇଦେବୁ ହଉ ରେ ଧମଣା ପଠେଇବି ଏମିତିଆ ବ୍ରିଟିଶ ପଦ୍ଧତିରେ ଏ ଦି ଭାଇ ବାପାଙ୍କ ନାଁରେ ଆସୁଥିବା ପଇସାକୁ ପଟି ମାରି ରଖିଦେଇ ଚରା ବୁଢ଼ାଟାକୁ ପଠେଇ ଦିଅନ୍ତି ବାଲି ସିମେଣ୍ଟ କାମରେ ଆଉ ଅତି ଖଚଡ଼ ପିଲା ମୁଁ ଦେଖୁଛି ଗୋଟେ ବଡ଼ ଭାଇ ମତେ କ'ଣ ଠେଲ ଦେଇ ପଳାଇଲୁ ଧମଣା ମୁହଁ କେମିତି ଚାହୁଁଛି ଦେଖନ ହେଉ ବାବୁ କ'ଣ ହେଇଛି ତ ଇଏ କଥା କାଲି ଯାଇଥିଲି ଭଦ୍ରକ ବୁଝିଲ ନା ତମ ନାନୀ କୁସୁମ ନାନୀ ମ ଇଏ ସାରୁ ଆଉ କଣ୍ଡିଦା ପରିବା ପତ୍ର ପଠେଇ ସାରୁ
ସାରୁ ପାଇଁ ଏ ଦିଟା ସଳେ ମୋର ମରିଯିବ ମଜା ଲାଗିଲାନି। ଇଏ କାଲି ନାନୀ ଗୋଟେ କଣ କଳାଜର ଗୋଟେ ଜିନିଷ ତାମାନେ ନାନୀ ଘିଅ ପଠେଇଛି। ଆଜି ବୁଧବାର ଚିକେନ ହେଇଥିବ। ର ତୁ ଗୋଟେ କାମ କର, ତୁ ସାରୁ ରଖିଦେ, ପରିବା ପତ୍ର ରଖ, ମୁଁ ଘିଅଟା ନେଇ। ନା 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 ନା, ଏଇଟା ତୁ ରଖ, ତୁ ରଖ, ତୁ ରଖ, ହା ତୁ ରଖ, ଦେଲ କଣ ଘିଅ ଦେଇଛି ବୋଧେ ଆଉ କଥାଟା ଟିକେ ଶୁଣ। ଆରେ ଆରେ ସେଟା ଘିଅ ନୁହଁ, ଏଟା ନାନୀଙ୍କ ମୃତଟା ପରୀକ୍ଷା ପାଇଁ ଦେଇଥିଲେ। କଣ କରିବୁ କହନି, ମାଙ୍କଡ଼ କିଛି ରଖେଇ ଦେଉନାହାନ୍ତି। କାଲି ରାତିରେ କି ସିନ୍, ସିରିଏଲରେ ସେପଟୁ ହିରୋଇନ୍ ଆଉଛି, ଏପଟୁ ହିରୋ ଆଉଛି, ମଝିରେ ଠିକ୍ କିସ୍ କରିବା ସିନ୍ ଜାଗାରେ ଗୋଟେ ମାଙ୍କଡ଼ ଡେଇଁ ପଡ଼ିଲା, ସେ ହିରୋ କୁଆଡ଼େ ଗଲା, ହିରୋଇନ୍ କୁଆଡ଼େ ଗଲା, ସାଙ୍ଗେ ସାଙ୍ଗେ ଟିଭି ଖାଲି ଏମିତି ଏମିତି କ'ଣ କରିବୁ କହନି। ଆଇଲା କ'ଣ ନାନୀ ଫୋନ୍ କଲାଣି, ନାନୀ କଣ କହୁଛୁ? ଆରେ ବାପା କେମିତି ଅଛନ୍ତି? ବାପା ବାପା କଣ ଆଉ ହେଲା ଭଳିଆ ହଉଛନ୍ତି? ହେଇ ବାପାଙ୍କର ଯାହା ଦରକାର, ତୁ ଯେବେଠାରୁ ମୋତେ ଦାୟିତ୍ୱ ଦେଲୁଣୁ ମୁଁ ଆଖିରେ କଣ ନିଦ ଅଛି। ହେଇ ପରଦିନ ରାତିରେ କହିଲେ ମଟନ କଷାକୁ ବିଅର, ରାତି ଦୁଇଟା ବେଳେ ଉଠିକି କହିଲେ, ମୁଁ ସାଙ୍ଗେ ସାଙ୍ଗେ ରାତି ଦୁଇଟା ବେଳେ ଯାଇକି ଚଣ୍ଡୀ ଖୋଲିଲେ ଗୋଟେ ଲୋକକୁ ଉଠେଇକି ଗୋଟେ ଛେଳିକି ମରା କରେଇକି ମଟନ ନେଇକି ଆଇଲି ବିଅର। ସେ ସକାଳୁ କଣ ଖାଉଛନ୍ତି? ବାପା ଏଇନା ଖାଲି ଫ୍ରୁଟ୍ ଅଙ୍ଗୁର ବେଦନା ରସ ଏସବୁ ଜିନିଷ ବାପା ଖାଉଛନ୍ତି। ଇଏ ଧଣ୍ଡ ସେ ଭଣଜାଟା ମାମୁଁ ଘର ବୁଲିଯିବ ବୋଲି କହୁଥିଲା। କଣ କହିଲାଣି ଭଣଜା ଆସିକି ରହିବ? କଣ ହ୍ୟାଲୋ ହ୍ୟାଲୋ ନାନୀ ହ୍ୟାଲୋ ନାନୀ ହ୍ୟାଲୋ ହ୍ୟାଲୋ ବାରିପଦା ମୁଢି ମାଂସ ଖାଇ ଶୋଇଛନ୍ତି। ଇଏ ଅପା ଚମ୍ପି କହୁଥିଲା 200 ଟଙ୍କା ପଠା, ସିଏ ବେକରେ ଦୌଡ଼ି ଦବ। ଅପାଲୋ ବାପା ବେକରେ ଦୌଡ଼ି ଦେଇଛନ୍ତି 200 ଟଙ୍କା ପଟା। ଓହୋ, ମୋ ବାହାଘର ବେଳକୁ ଯୋଉ ଅପା ରାଣୀ ହାର ଦେବେ କହୁଥିଲେ ସେଇ କଥା କୁହ। ଅପାଲୋ ଚମ୍ପି ଆମର ବାପାଙ୍କର ଢେର ସେବା ଶୁଶ୍ରୂଷା କରୁଛି। ହଁ କିଏ ବାହାଘର ବେଳକୁ ଯୋଉ ରାଣୀ ହାରଟା ତାକୁ ଦେବୁ ବୋଲି କହିଥିଲୁ, ପଠାଉ ନା? ହଁ ମୁଁ ମାସେ ଭିତରେ ପଠେଇବି। ମାସେ କାହିଁକି, 6 ମାସ ଦେଲେ ବି ଚଳିବ। ନମସ୍କାର, ମୋର ତ ଗହଣା ନେବାର ଇଚ୍ଛା ନାହିଁ, ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି ତାହେଲେ 2 ଦିନ ଭିତରେ ଦେଲେ ବି ଚଳିବ। ଗହଣା ରେଟ୍ଟା କମିଯାଇଛି ନା? ଆଚ୍ଛା ଇଏ ଚମ୍ପି ସେ ଭଣଜାଟା ମାମୁଁ ଘରକୁ ଯିବ ବୋଲି କହୁଥିଲା, ଏମିତିରେ ବି ତାର ସ୍କୁଲ ପରୀକ୍ଷାଟା ସରିଛି, କଣ କହୁଛୁ ପଠେଇବି ନା? ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ତାହା ଏବେ ସ୍ୱିଚ୍ ଅଫ୍ ଅଛି। ଖବରଦାର କହିଦଉଛି, ତମେ ତ ଯୋଉ ଇନକମ୍ କରିକି କେନ୍ଦାଳି ପକଉଛ, ସେ ବୁଢାକୁ ଖାଇବାକୁ ନିଅଣ୍ଟ ହଉଛି, ଆଉ ସେ ଟଙ୍କା ଆସିକି 30 ଦିନ ରହିବ, ସେ ଟଙ୍କାକୁ ମନା କରିଦିଅ। କଣ ଘର ଭାଙ୍ଗି ମାଇକି ନା, ମୋ ଭଣଜା ତା ମାମୁଁ ଘରକୁ ଆସିବନି। ନାଇଁ ନାଇଁ ଆସିବ, ତାକୁ ମନା କରିଦେବି ଯେ ମାମୁଁ ଘରକୁ ଆସିବନି।
ମାଇକ ନା ବେଶୀ ପାଟି କରିବୁ ଆଉ ଥରେ କହନି ଯେମିତି ଭିତରେ ବାଡ଼େଇଲି ଫେର ସେମିତି ବାଡ଼େଇବୁ ଆରାମ ଯଦି ମତେ ବାଡ଼େଇବ କଣ ହେଇଛି କି ରେ କାହିଁକି ଏଠି ବସିଛୁ ଚୁପଚାପ ଭାଇ ସ୍ତ୍ରୀ ମାଇଲା ସ୍ତ୍ରୀ ବାଡ଼େଇଲା ମାନେ ସାନ ବୋଉ ତତେ ବାଡ଼େଇଲେ ଛି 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 ହଁ ମରିଯାଉନୁ ବେ ତୁ ତତେ ସ୍ତ୍ରୀ ବାଡ଼ଉଛି ହଁ ମୋ ସ୍ତ୍ରୀ ଜାଣି ଦେଖିବୁ ଭାଇ ନୂଆ ବୋଉକୁ ପଦେ କହିଛି ଖାଲି ହୁଁ ବୋଲି କହିଦେଲା ପିଟିକି ପରମାଣୁ ବୋମା ଠିପି ଭଳିଆ କରିଦେଇଛି ମାରିକି ହେଇ ଆଗରୁ ଆଇଲା ବେଳେ ଗୋଟେ ତେନ୍ତୁଳିଆ ବିଛା ଭଳିଆ ଦେଖାହଉଥିଲା ଏଇନା ଗୋଟେ କୁରୁମି ଭଳିଆ ଦେଖାହଉଛି ଏତେ ବାଡ଼େଇଲି ଦେବୁ ଚିହ୍ନିନୁ ମତେ ମୁଁ କେତେ ରାଗି ଆଉ ଭିତରେ ପ୍ରବଳ ମାଡ଼ ଗୋଳା ମୁଁ ବହେ ବାଡ଼େଇଲି ଦେବୁ ଭାଇ ଟିକେ ରହିଲୁ କଣ ବେ ଭାଇ ତୁ ଭାଉଜକୁ ମାରିଲେ ଭାଉଜ ତତେ ମାରିଲେ ତୋ ଭାଉଜ ମତେ ଭିତରେ ବହୁତ ବାଡ଼େଇଲା ତୁ କାଇଁ ମାଡ଼ ଖାଇଲୁ ଭଣଜାଟା ଏଠି ଆସିବ ବୋଲି କହୁଥିଲା ମୁଁ ଜିଦି କିଲି ଯେମିତି ମୋ ସ୍ତ୍ରୀ ମତେ ମାରିଲା କଣ ଭଣଜା ଆସିବ ବୋଲି ତୁ ମାଡ଼ ଖାଇଲୁ ମୁଁ ବା ସେଇଥିପାଇଁ ମାଡ଼ ଖାଇଲି ଯଦି ଭଣଜା ପଳେଇ ଆଇଲା କଣ କରିବା କଣ ଭାଇ ତୋର ମତେ ବୁଦ୍ଧି ସୁଦ୍ଧି କିଛି ନାହିଁ କଣ ଏକୁଶିଆ ବେଳେ ଭଣଜା ଆମ ଘରକୁ ଆସିନି ପାଟ ଦେଖିଲେ ସିନା ଆସିବ ଶଳା ତୋର ପ୍ରବଳ ବୁଦ୍ଧି ମାମୁ ଉହ୍ଲାବେ ଦର୍ଜ କରିଦେଲାଣି ମୋ ଅଣ୍ଟା ଫଣ୍ଟା ଏଇ ଦେଖ ଏଇଟା ହଉଛି ତୋ ଧଣ୍ଡ ମାମୁ ଘର ଏଇଟା ହଉଛି ତୋ ଧମଣା ମାମୁ ଘର ଏଇ ଦେଖ ତୋ ମାମୁ ମାନେ ଆଇଲେଣି ଇଏ ବୁଢ଼ୀ ଖାସିଟି କିଏ ତମ ଭଣଜା ତମ ନିଜ ଭଣଜା ଆକୁ କୋଉ ନେଇକି ଆଇଲୁ ଗାଁ ମୁଣ୍ଡରେ ଆସିକି ପଚାରିଲା କହିଲା ଧଣ୍ଡ ମାମୁଙ୍କର ଘର କୋଉଠି ଦେଖିଥିଲି ନେଇ ଆସିଲି ତାକୁ ନେଇ ଆଇଲୁ ଆଉ ଭଲ ଜିନିଷ ତ କାହିଁ ଦିନେ ଆଣିକି ଆମ ଘରେ ଦେଇଯାଉନୁ ରଖ ପାଞ୍ଚ ଟଙ୍କା ରଖ ଖର୍ଚ୍ଚ କରିବ କାହିଁ ସୀମିତ କାହିଁ ଦିନେ ନାହିଁ ଅତି ଫେଚକାମିଆ କଥାବାର୍ତ୍ତା କରୁଛି କଣ ତମ ଭଉଣୀ ପଇସାର ତମେ ଖାଉଛ ଭଣଜଟା ଆସିଛି ଗୋଟେ ଦିନ ତାକୁ ରଖିପାରିବନି କଣ ଶ୍ୱଶୁର ପୁଅ ତୁ ଆରେ ତୁ ଏଠି ଆଇଲୁ କେମିତି ଶୁଙ୍ଗି ଶୁଙ୍ଗି ଏ ଶୁଙ୍ଗି ଶୁଙ୍ଗି କଣ କହୁଛୁ ବେ ନାନି ମଣିଷ ଛୁଆ ଜନ୍ମ କରିଛି ନା କୁକୁର ଛୁଆ ଶୁଙ୍ଗି ଶୁଙ୍ଗି କଣ ପଳେଇ ଆଇଲା ହେଇ ତୋ ପ୍ୟାଣ୍ଟ ସାର୍ଟ କାହିଁ ବେ ଆଣିନି ତତେ କଣ ଆମେ କିଣିଦବୁ ନା କଣ ସେମିତି କହିବୁ ଶୁଣ ଯେହେତୁ ତୁ ଆମ ଘରକୁ ଆସିଛୁ ଆଉ ଆଜି ଠାରୁ ରହିବୁ ତତେ ଗୋଟେ ଆମେ ଦୁଇ ମାମୁଁ ମିଶିକି ଗୋଟେ ବଢିଆ ପ୍ୟାଣ୍ଟ ସାର୍ଟ ଦବୁ ପିନ୍ଧିବୁ ପିନ୍ଧିକି ସବୁ ଯାହା ଆମେ କହିବୁ ସେଇ ଅନୁସାରେ କାମ କରିବୁ ଓକେ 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 କୁଣ୍ଡଉଛୁ କଣ କିଏ କଣ ଚାଲ ମାଇ ବଡ଼ ମାଇ ହ ସାନ ମାଇ ସକାଳୁ ଆସିକି ଏଇ ସ୍କୁଲ ଡ୍ରେସ୍ ପିନ୍ଧିକି ବୁଲୁଛି ମତେ ଗୋଟେ ଡ୍ରେସ୍ ଦିଅ ବଡ଼ ମାଇ ସକାଳୁ ଆସି ଇଂଲିଶ କହୁଛୁ କିଏ ବା ତୁ ଖେଞ୍ଚା ଖେଞ୍ଚା କାହାକୁ ଖେଞ୍ଚିବାକୁ ଆଣିଛୁ ଏଠିକି ମାମୁଙ୍କୁ ନାଇଁ ମାନେ ମାନେ ମୁଁ ମାମୁଁ ଘରକୁ ବୁଲିବାକୁ ଆଇଛି ବୁଲିବାକୁ ଆଇଛି ଏଇଟା କଣ ମେଳା ନା ମୌଖିକ ପଡ଼ିଛି ଏଠି ବୁଲିବାକୁ ଆଇଛି କିଏ ସେଠି କାଁ କାଁ ହଉଛି ଇଏ ବଣୁଆ ମୂଷାଟା କିଏ ଓହୋ ମାଇ ମତେ ଗୋଟେ ଡ୍ରେସ୍ ଦେଲ ମୁଁ ସକାଳୁ ପୁରା ଆସି ସ୍କୁଲ ଡ୍ରେସ୍ ପିନ୍ଧିକି ବୁଲୁଛି ହେଲୋ ଆମ ଭଣଜା ଡ୍ରେସ୍ ପିନ୍ଧିବ ହଉ ଲୋ ମାଇ ଏଟା କି ଡ୍ରେସ୍ ଓହୋ ଏଇ ଡ୍ରେସ୍ ଟା ପିନ୍ଧିଲେ ତତେ କାମ କରିବାକୁ ସୁବିଧା ହବ କାମ ହେଇ ଅନାନୀ ଶୁଣ କାମ କଲେ ଭବିଷ୍ୟତରେ ତୁ ଉନ୍ନତି କରିବୁ ମାମୁ ଘରେ ରହିକି ଯଦି କାମ ଶିଖିଲୁ ଭବିଷ୍ୟତରେ ମ୍ୟୁନିସିପାଲିଟିରେ ତୁ ସୁଇପର ହବ
ବାପାରେ ଜାଣିଟି ଘରଟା ଛାଡ଼ୁ ମା ତୁ ଯା ଆଇଲୁ ବାପା ଏଠି ଆଉ ଏଠି ଆଉ ଶୁଣ ଏ ଗାଡ଼ିଟା ପୁରା ଚିକ୍କଣ କରି ଧୋଇବେ ଭାଇ ମାମୁଁ ଏଇଟା ତ ତୁମ ଗାଡ଼ି ନୁହଁ ଆମ ଗାଡ଼ି ନୁହଁ ତିନି ଦିନ ତଳେ ଏ ଗାଡ଼ିଟା କିଣିଛି ଆହୁରି କେତେ ଗାଡ଼ି କିଣା ହେଇଛି କହିଲା ମୋ ଗାଡ଼ି ନୁହଁ ଚୁପଚାପ ସୋଫା କର ହଁ ମାମୁଁ ଘରେ ଖାଲି ଖାଇକି ଭୁଲ କିଛି କାମ ଧନ୍ଦା ନାହିଁ ନା ଖାଲି ଗିଳି ପୁଳେ ଶୁଣ ଦଶ ମିନିଟ ଭିତରେ ଗାଡ଼ିଟା ଧୋଇଥା ଆଉ ଗୋଟେ ଗାଡ଼ି ଅଛି ସହିଲା କିରେ ଦେଖିଆ ସଫା ହେଇଗଲା ସାର୍ ଆସନ୍ତୁ ସାର୍ ଏଇ ଗାଡ଼ିଟା ପୁରା ସଫା କରିଦେବି ଆଉ ଯୋଉ ଚାରିଟା ଗାଡ଼ି ଦେଇଥିଲେ ତାକୁ ବି ସଫା କରିଦେବି ଖାଲି ପଇସାଟା ଦେବେ ଗାଡ଼ି ନେବେ କେତେ ଟଙ୍କା ହେଲା ଆପଣଙ୍କର ମୋର ହଉଛି ହଜାର ଟଙ୍କା ହଜାର ଟଙ୍କା ପନ୍ଦରଶହ ଟଙ୍କା ନିଅନ୍ତୁ ସେ ପାଞ୍ଚଶହ ଟଙ୍କା ଚାକରୁ ଦେଇଦେବେ ତମ ଭଣଜା ଆସି ନନାଙ୍କ ଘରେ ବାସନ ମାରି ଝାଡୁ ମାରି ଲୁଗା ଶୁଖେଇ ରୋଷେଇ କରିସାରିଲାଣି ମୁଁ ଏତେ କାମ କରିପାରିବିନି ତମେ ତାକୁ ଆଣି କାମ କରଉ ନା ଦେଖ ତା ଅବସ୍ଥା ଏଇନା ମୁଁ କଣ କରୁଛି ତୁ କଣ ବଡ଼ ଯାଇକି ବେଶୀ କାମ କରୁଛୁ ତୋ ମାଇଁ ରାଗୁଛି ଶୁଣ ଏଇଟା ହେଲା ବାଲାଜୀ ନଡ଼ିଆ ତେଲ ଏ ନଡ଼ିଆ ତେଲ ସରିଲା ଯାଏ ତୁମ ପିଟି ମାଲିସ୍ କରିବୁ ମୋର ଫଟ କାନ୍ଥରେ କାମ ସାରିଦେଇଛି ଏଥର ଖାଇବାକୁ ଦିଅ ବୋକ ଆଉ ସମାଳି ହଉନି କଣ ହେଲା କାମ ତ ସରିଲାନି ହଁ ହେଇ ଅନାନି ମଟନଟା ବା ସିଝିନି କଣ ମଟନ ବାପା ଲୋକ ଗୋଟେ ତୁ କାମ କଲୁ ହେ ଅନାଇଲୁ ଆର ବର୍ଷ ହୋଲିରୁ କେତେଟା ଜିନିଷ ଥିଲା ଲୁଗାପଟା ସଫା ହେଇନଥିଲା ତୁ ନେଇଗଲୁ ଟିକେ ଆକୁ ସଫା କରି ଆଣିବୁ ହେ ଏ ଜ୍ୟାକେଟଟା ସଫା କରିବୁ ଏ ବେଡସିଟ୍ ଖଣ୍ଡକ ଅଛି ସଫା କରିବୁ ନେ ଏଗୁଡ଼ା ସବୁ ସଫା କରିଦେବ ମାମୁଁ ଏ ଭଣଜା କୁଆଡ଼େ ହେଉଛୁ ମାଇଁ ବା ଦେଇଛନ୍ତି ସଫା କରିବା ପାଇଁ ହଁ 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 କାମଟା କରିବା ଭଲ ନା ଆଉ ଭଲ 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 ଆଚ୍ଛା ମାମୁଁ ମୁଁ ତ ସକାଳେ ପୁରା ଆଇଲିଣି ହେ ଅଜାକୁ କାଇଁ ଦେଖିତେ ପାଉନି ଅଜାକୁ ଆଚ୍ଛା କହିଲୁ ବାରପଞ୍ଚା କେତେ ଉଣେଇଶ ନୂଆ ବାଇଶ ନୂଆ ପାଠ ସାଠର ଦେଖା ଦର୍ଶନ ନାହିଁ ଅଜାକୁ ଦେଖିବ ଯା ହଉ ସବୁ ଲୁଗା ସଫା କରିଦେବି ଏବେ ଯାଇକି ଚେକା ମାଟିକି ବସିକି ମଟନ ଖାଲି ଗାଁ ଗାଁ କରି ଖାଇବି ମାଇଁ ଓ ମାଇଁ ଗଲା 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 ସବୁ ସରିଗଲା ଆଉ ନାଇଁ କଣ ସରିଗଲା ଏଇ ଅନେଇଲୁ ମଟନଟା ଗବ ଗବ ହେଇ ଫୁଟୁଥିଲା ସେ ଝାଡ଼ାଖିଆ ବିଲେଇଟା କରୁଥିଲା ସେଇ ହାଣ୍ଡି ଭିତରେ ଗବିକିନା ଗଳି ପଡ଼ିଲା
ମୁଁ ଯାଇ ଖୋଜିଲା ବେଳକୁ ବିଲେଇ ଆଉ ଦେଖାଉ, ଖାଲି ତା ନାଞ୍ଜଟା ଦେଖାଉଛି, କାନଟା ଦେଖାଉଛି। ସେଇ ମଟନକୁ ଆଣିଦେବି, ତୁ କଣ ଖାଇବୁ ବାପା? ଥାଉ ଥାଉ। ହେ ଅନାନି, ତୁ ମନ ଦୁଃଖ କରନା, ତୋ ସାନ ମାଇଁ ଘରେ ତ କଙ୍କଡ଼ା ହେଇଛି, ମାଛ ହେଇଛି, ଜାଣୁ ତା ଘରେ ଖାଇବୁ। ଆଚ୍ଛା ମାଇଁ, ଅଜା କାଇଁ? ଧନ ଦେଖିଲ ମଟନ କଲିଜାଟା କେମିତି ସିଝିଛି, ସିଝିଛି ଭାରି ବଢିଆ ସିଝିଛି। ଆଚ୍ଛା ଭଣଜା ଖାଇଲେଣି? ଭଣଜା ସେ ସଫା କରି ଆସି ଯୋଗଣିଖିଆ ମତେ ମଟନ ମାଗୁଥିଲା, ମୁଁ କହିଲି ମଟନ ହାଣ୍ଡିର ବିଲେଇ ପାଇଁ କହିଲା। ଛଳାଟି ସାଡେ ଯାଇଛି, ନିଅ ତମେ ଖାଇ, ଭାରି ବଢିଆ ଲାଗୁଛି, ବଢିଆ ଲାଗୁଛି। ନେତି ହାପୁଡ଼ି ଦେଲ ଝୋଳ, ଓ ଭଲ ଲାଗୁଛି ନା? ଭାରି ବଢିଆ ଲାଗୁଛି। ବାକି ମଟନ ରଖିଥା, ସନ୍ଧ୍ୟାବେଳକୁ ଖାଇବା, ଲୁଚି ଦିଅ ଲୁଚି ଦିଅ, ଚାଲ ଚାଲ। ଖରେ ମୁଁ ଖୁସି, ସୁଖରେ ବି ଖୁସି, ହସରେ ମୁଁ ଖୁସି। ବାଗେଇକି ଗାତ କର, ସେ ଯୋଗଣୀ ଖିଆ କଣ ହେଲା ଭଳିଆ ହଉଛି? କହୁଛି ମିକ୍ସଚର ବିସ୍କୁଟ ହୋଲି ସବୁ ଖାଇଯିବ। ତୁମେ ଗଲ ଗଲ ଗାତ ଗଲ, ଆମେ ସବୁ ପୁରେଇ ଦିଏ, ସେ ଗଲା ପରେ କାଢିବା। ଦାସୀ ଆଉ କହିଲନି, ଟିକେ ବାରି ପଛଟା ଆସିକିରି ଖରକା ପୁରକା କରିଥିଲା, ଅଳିଆ ହେଇକିରି କଣ ହେଲାଣି? ତମେ ବାପା କଣ କରୁଛନ୍ତି? ମଲା ବାପା କଣ କରନା, ଚଳି ଯାଇଥାନ୍ତି କିଏ ବା ବାପା? ସେ ଗୋଟେ ଲୋକ, ଆକୁ ମୁଁ କହିଥିଲି ତୁ ସକାଳୁ ଯିବୁ ରାତିକି ଆସିବୁ, ଯେମିତି ଘରେ ନାତି ଆସିଛି ସିଏ ତତେ ନ ଦେଖେ ନ ଦେଖେ। ଏଠି ଶୋଇଛନ୍ତି, ହେ ଡାକେ ସେ ସାନ ଟକ ଡାକେ, ହେ ଧମଣା ଧମଣା କହିଛି ଲୋ ବାପା ତୁ ଶୋଇଛୁ ନନା? ଏ ବୁଢା କଣ ଶୋଇଛି? ନା ଝୁଲୁଛି, ତାକୁ କ୍ଷୀର ଖୋ କହିଲା ଶୋଇଛି। ସୁମା ସେଇ କଥା କହିଛି, ଶୋଇଛି କାହିଁକି ଏଠି? ଏ ଭଗବାନ, ସେ ଭଣଜା ଜାଣିଲେ ତା ମାଆକୁ ଫୋନ କରିଦବ। ତମେ ଉଠିଲ? ଏ ବସିଛି ଶୋଇଲି, ବସିଛି ବେଶୀ ନାଟକ। ଏଇ ବୁଢାକୁ ଏଠି ପୋତି ଦେଲୁ ବାଲି ପକେଇକି ଯାଉ। ତମେ ଏଠି ଚାହିଁଛ କଣ ମା? ସେ ଭଣଜା ଉଠିବା ଟାଇମ ହେଇଗଲାନି, ବାପାଙ୍କୁ ଧର ଉଠେଇକି ସେ ବାଡି ପଟକୁ ଫିଙ୍ଗି ଦବା। ଛଣ ଗୁଡା ମତେ ଫୋପାଡ଼ି ଦେବ, ଚାହିଁଛୁ କଣ? ଏ ବେଶୀ କଥା କହୁଛନ୍ତି, ଧର ମାଆକୁ ଫୋପାଡ଼ ଦବା, ଦବେ। ହେ ଭାଇ, ତିନି ଘଣ୍ଟା ଭିତରେ ବାପାକୁ ଉଠେଇ କଚାର ଦବା। ଆଉ ଏତେ ଭକ୍ତି ଦେଖିବା ଦରକାର ନାହିଁ। ଏଠି କଣ ଚାଲିଛି? ଟିଭିରେ ତ IPL ଚାଲିଛି, ଏଠି କଣ ଚାଲିଛି ମୁଁ କଣ ଜାଣିଛି? ଚୁପ୍ କର, ଏଠି କଣ ଚାଲିଛି ଭାବୁଛ ମୁଁ କିଛି ବୁଝିପାରୁନି? ମତେ ଖେଞ୍ଚୁନି, ଫୋନ କରି ସବୁ ଜଣେଇଛି। ବାପା ତମର କ'ଣ ହେଇଛି? ବାପା
ଉଠିଲ ବୋଉ। ତୁମେ କିଏ ରେ ବାପ? ବୋଉ ମୁଁ ବା ତ ଖେଞ୍ଚୁନ। ଖେଞ୍ଚୁନ ତୋର ଇଏ କିଏ ବେଶ? ଏଇ ଜିଦି କଲା ପହିଲା ମାଇଁ ସାଇଆ ପିନ୍ଧିକି ବୁଲିବି, ସାଇଆ ଗୋଟେ ବ୍ଲାଉଜ ଗୋଟେ ପିନ୍ଧିକି 3 ମାସ ହେଲାଣି ବୁଲୁଛି, କଣ କହିବୁ? ବୋଉ ମାମୁଁ ମିଛ କହୁଛି। ଆରେ ମୁଁ ଏଠି ପରିଶ୍ରମ କରି ରୋଜଗାର କରି ତମକୁ ପଇସା ପଠାଉଛି, କାହିଁକିନା ତମେ ଜଣେ କର୍ମ ଗୋଡ଼ିଆ ହେଇ ଘରେ ବସି ରହିଛ, ମୁଁ ଏଇଥିପାଇଁ ପଇସା ପଠାଉଛି ମୋ ବାପା କେମିତି ଭଲରେ ରହିବେ। ତାହେଲେ ତମେ ତାଙ୍କୁ ହଇରାଣ କରୁଛ? ଆରେ ବୁଝିବା ଦରକାର, ବାପା ପିଲାବେଳେ ଆମକୁ କେତେ ପରିଶ୍ରମ କରି ବଢ଼େଇଛନ୍ତି, ପାଠ ପଢ଼େଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ତମେ ସେ କଥା ଚିନ୍ତା ନକରି ତାଙ୍କୁ ହଇରାଣ କରୁଛ। ବାପା ଚାଲ, ତମେ ଆଜିଠୁ ମୋ ପାଖରେ ରହିବ, ତମେ ଭୁଲିଯିବ ଯେ ତମର ଦୁଇଟା ପୁଅ ଥିଲେ, ମୁଁ ତମର ପୁଅ ଆଉ ମୁଁ ତମର ଝିଅ, ତମେ ମରିଗଲେ ମୁଁ ତମ ମୁହଁରେ ନିଆଁ ଦେବି। ଆସ ବାପା। ସତରେ କଣ ବାପା ପଳେଇଲେ? ହେ ଯାଉ ମ, ହେ ବୁଢା ଯାଉ, ବୁଢା ଗଲା ଗୋଟେ କଣ୍ଟା ଗଲା, ଆଉ କିଛି ଟେନସନ ନାହିଁ, ଯେତିକି ଜମି ବାଡ଼ି ଅଛି ସବୁ ଭାଗ କରିଦେବା, ତୋର ଅଧା ମୋର ଅଧା, ବିକି ଭାଙ୍ଗି ଖାଇ ଚଳିବା, ରାଧେ ରାଧେ ତମର ଅଧେକୁ ଆମର ଥାଉ। ମନେ ମନେ ଖୁସି ହେବା ଦରକାର ନାହିଁ, ବାପାଙ୍କ ବିନା ସିଗ୍ନେଚରରେ ଛୁଞ୍ଚି ମୁନରେ ମୁନ୍ୟ ଜମି ବିକି ପାରିବନି। ଚାଲ ବାପା। ନମସ୍କାର, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ସେମିତି ରହିଥାଉ। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।